ସାଙ୍ଗମାନେ, ସବୁବେଳେ ସେଇ ଘର କାମ କରି କରି ବେଳେବେଳେ ବିରକ୍ତି ଲାଗେ। ଯଦି ସେଇ କାମକୁ ଟ୍ରିକ୍ ଆଉ ଟିପ୍ସ ସହିତ କରିବା, ସେଇ କାମ ଆମକୁ ବହୁତ ସହଜ ଲାଗିବ। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଆରମ୍ଭ କରିବା ପ୍ରଥମ ଟିପ୍। ଜୁଏଲାରୀ ବାକ୍ସ ମୋ ପାଖରେ ଗୋଟେ ଥିଲା, ଚଷମା ଖୋଳ ଏସବୁ ବେକାର ହେଇକି ପଡ଼ିଥିଲା। ଚଷମା ତ ଭାଙ୍ଗି ଯାଇଛି, ଚଷମା ଖୋଳଟା ବେକାର ହେଇକି ପଡ଼ିଥିଲା। ଜୁଏଲାରୀ ସରିଯାଇଛି, ଜୁଏଲାରୀ ତ ଧୋନି ନେଇଯାଇଛନ୍ତି, ଜୁଏଲାରୀ ଖୋଳଟା ବି ସେମିତି ଖାଲି ପଡ଼ିଥିଲା। ଆକୁ ଆମେ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ଆଜି ଆସନ୍ତୁ ଦେଖିବା ଆକୁ ମୁଁ କେଉଁ କାମରେ ଲଗାଉଛି। ଆମ ଘରେ ଯେଉଁ ଛୋଟ ଛୋଟ ଚାମୁଚି ଅଛି ସବୁ, ସେ ଚାମୁଚି ଗୁଡ଼ାକ ଏଠି ସେଠି ପଡ଼େ, କିମ୍ବା କେଉଁଠି ଗ୍ଲାସ୍ ଦେହରେ ରଖିଥାନ୍ତୁ, କିମ୍ବା ଚାମୁଚି ଷ୍ଟାଣ୍ଡରେ କେଉଁଠି ରଖିଥାନ୍ତୁ, କିମ୍ବା ବାସନ ଷ୍ଟାଣ୍ଡରେ ରଖିଥାନ୍ତୁ। ଯଦି ବହୁତ ଅଛି, ଆମେ କ'ଣ କରିବା? ଏମିତି ଏଇ ଯେଉଁ ବାକ୍ସ ଗୁଡ଼ାକ ଆମେ ଫୋପାଡ଼ିବା କାହିଁକି? ଜୁଏଲାରୀ ବାକ୍ସଟା ଦେଖନ୍ତୁ, ଚାମୁଚି ଜାଗା ହେଲା, ଚଷମା ଖୋଳରେ ଜାଗା ହେଲାନି, ଟିକେ ଲମ୍ବା ହେଲା ଚାମୁଚଟା, ତ ମୁଁ ଜୁଏଲାରୀ ବାକ୍ସରେ ଆକୁ ପୂରେଇ ଦେଲି। ଏମିତି ଯଦି ତାକୁ କେତେ ଗୁଡ଼ା ଚାମଚ ଥିବ, ତାକୁ ରଖିଦେବା, ପୁରା ତା ଦେହରେ କଭର୍ ହେଇକି ରହିଗଲା, ଧୂଳିମଳି ବି ପଡ଼ିବନି। ଯେଉଁଠି ରଖିଦେବା, ସାଇଜ୍ ହେଇକି ସେମିତି ରହିଥିବ। ଅଳ୍ପ ଚାମଚ ଆମେ ବ୍ୟବହାର କରୁଥିବା ବାହାରେ ରଖିଥିବା, ଆଉ ଆ ଭିତରେ ସବୁ ଚାମଚ ରହିଥିବ। ଆକୁ ଆମେ କାହିଁକି ଫୋପାଡ଼ିଥାନ୍ତେ? ଏ ତ ଗୋଟେ ବହୁତ ବଢ଼ିଆ କାମରେ ଲାଗିଗଲା। ଏମିତି ଅନେକ ଜିନିଷ ବି ଏଥିରେ ପଶିପାରିବ। ଆମେ ଯେଉଁ ଟିକିଲି ଫିକିଲି ଲଗାଉଛେ ଆଉ ଛୋଟ ଛୋଟ କାଜଲ ଯେଉଁ ରଖିଛେ, ତାକୁ ମଧ୍ୟ ତା ଦେହରେ ପୂରେଇକି ରଖିପାରିବା। ଆଉ ଏଇ ଯେଉଁ ଚଷମା ଖୋଳଟା ଦେଖନ୍ତୁ, ଏଥିରେ ମୁଁ ଏଇ ଯେଉଁ ହୋମିଓପାଥି ଔଷଧ ଥିଲା, ଏଇଟା କାଚ, ଯେଉଁଠି ଆମେ ଯୁଆଡ଼େ ଯିବା ନେଇକି ଯିବା, ବ୍ୟାଗ୍ରେ ରଖିଥିବା ଭାଙ୍ଗି ଭୁଙ୍ଗି ଯିବ, ତାକୁ ଏମିତି ଖୋଳରେ ନେଇକି ଯିବା ଯାଇପାରିବା। ଯଦି ଚଷମା ଖୋଳ ଏମିତି ଖାଲି ଥିବ, ତା ଦେହରେ ଭର୍ତ୍ତି କରିକି ନେଇଯିବା। ଏଇଟା ମୋର ଖାଲି ଥିଲା। ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି, ଏଇଥିରେ ଏମିତି ରଖିଦେଉଛି, ନେଇଯାଉଛି। ଏଇ ଔଷଧଟା ମୋର ଦରକାର ନିହାତି, ତ ସେଥିପାଇଁ ମୁଁ ଏଥିରେ ନେଇକି ପଳାଉଛି। ଯୁଆଡ଼େ ଯାଉଛି, ବ୍ୟାଗ୍ ଭିତରେ ଏମିତି ରଖିଦେଉଛି ମୋର ମେଡ଼ିସିନ, ବ୍ଲଡ଼ ପ୍ରେସର ମେଡ଼ିସିନ ଆଉ ଏମିତି ହୋମିଓପାଥିର, ତା ଦେହରେ ଗୋଟେ ଜାଗାରେ ରଖିଦେଉଛି। ବ୍ୟାଗ୍ ଦେହରେ ଆକୁ ରଖିଦେଉଛି କିମ୍ବା ଭ୍ୟାନିଟିରେ ରଖିଦେଉଛି, ଯାଉଛି, ସୁରକ୍ଷିତ ହେଇକି ରହୁଛି। କିଛି ବି ଭାଙ୍ଗିବାରେ ଚାନ୍ସ ନାହିଁ କି ହଜିବାରେ ଚାନ୍ସ ନାହିଁ, କିମ୍ବା ଆମକୁ ବ୍ୟାଗ୍ ଭିତରୁ ଖୋଜିବାରେ ନାହିଁ। ଏଇଟା ଛୋଟ ଟିପ୍ ହେଲେ ମଧ୍ୟ ବହୁତ ବଡ଼ ସମସ୍ୟାର ସମାଧାନ କରିପାରିବା। ଏବେ ଯିବା ନେକ୍ସଟ ଟିପ୍କୁ। ଯେତେବେଳେ ଆମେ କୌଣସି ଜାଗାରେ କଣ୍ଟା ପିଟୁଛେ, କାନ୍ଥରେ ହେଉ କିମ୍ବା କୌଣସି ପଟାରେ ହେଉ, ଆମେ ଯଦି କଣ୍ଟା ପିଟୁଛେ ନା, ଏ ଚୁତା ଖସିକି ହାତରେ ବାଜିଯାଏ, ହାତଟା ବହୁତ ଦରଜ ହୁଏ କିମ୍ବା ଖଣ୍ଡିଆ ହେଇଯାଏ। ତ ସେମିତି ନ ହେବା ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଉପାୟ ନେଇ ଆସିଛି। କପଡ଼ା ଶୁଖାଇବା କ୍ଲିପ୍ ଯଦି ଆମ ଘରେ ଅଛି ନା, ଆମେ ତାକୁ ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ନେଇ ଆସିଛି। ଏମିତି ଲମ୍ବା ବାଲା କ୍ଲିପ୍ ଟିକେ ନେଇ ଆସିବେ, ଭଲ ହେବ। ସେଇ କ୍ଲିପ୍ ଦ୍ୱାରା କଣ୍ଟାକୁ ଧରିବେ, ଯେଉଁଠି କଣ୍ଟା ପିଟିବେ ସେଇଠି ଭଲ ଭାବରେ ଧରିବେ ଆଉ ଚୁତାରେ ପିଟିବେ। ଏବେ ହାତରେ ବାଜିବନି। ଚୁତା ଖସିଗଲେ ବି ହାତରେ ବାଜିବନି କିମ୍ବା ହାତ ଫୁଲିବନି କି ଖଣ୍ଡିଆ ହେବନି। ବହୁତ ବଢ଼ିଆ ଆଇଡ଼ିଆ। ଏମିତି ନିଶ୍ଚୟ ଆପଣ କରିବେ। ଯେତେବେଳେ ବି କଣ୍ଟା ପିଟିବେ, କାନ୍ଥରେ ହେଉ କିମ୍ବା କୌଣସି ପଟା ଫଟାରେ ହେଉ, ଯଦି କଣ୍ଟା ପିଟିବେ, ଏମିତି ନିଶ୍ଚୟ କରିବେ। ଏଇ ଟିପ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯେକୌଣସି ଭିଡ଼ିଓ ପକାଇବି, ନୂଆ ନୂଆ ଟିପ୍ ପକାଇବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ରୁଟି ଆମେ ସମସ୍ତେ ବନାଉଛନ୍ତି। ବେଳେବେଳେ କ'ଣ ହୁଏ ନା ଅସୁବିଧା, ରୁଟି ତାୱାରେ ଲାଗିଯାଏ। ବେଳେବେଳେ କ'ଣ ହୁଏ ନା ତାୱାଟା ବେଶୀ ତାତିଯାଏ, କିମ୍ବା କୌଣସି କାରଣରୁ ରୁଟି ଯଦି ବେଶୀ ସମୟ ବେଲିକି ଆମେ ରଖିଦେବା, ତା ମଧ୍ୟ ଏମିତି ଲାଗିଯାଏ। ଆମେ ସେତେବେଳେ କ'ଣ କରିବା? ଯଦି ରୁଟିଟି ଲାଗିଗଲା ତାୱାରେ, ତ ଯଦି ଲାଗିଗଲା, ସେଇ ତାୱାରେ ଆମେ ଆଉ ରୁଟି ବନେଇବାନି ସାଙ୍ଗେ ସାଙ୍ଗେ। ତା'ର ଉପାୟ କରିବା। ବଢ଼ିଆ ଉପାୟଟି ଅଛି, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇ ରୁଟିଟି ଲାଗିଯାଇଛି। ଏ ରୁଟିକି ଆମେ ଯେତେବେଳେ ସେକିବା, ସେ ଜମା ବି ଫୁଲିବନି। ଦେଖନ୍ତୁ, ଏମିତି ଅସୁବିଧା ହୁଏ ନା? ନିଶ୍ଚୟ ହେଉଥିବ ଆପଣମାନଙ୍କ ପାଖରେ। ତ କ'ଣ କରିବା? ତାୱାରେ ଲୁଣ ଟିକେ ପକାଇଦେବା। ସେଇ ଗରମ ତାୱାରେ ଲୁଣକୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା କିମ୍ବା ଗ୍ୟାସ୍କୁ ବନ୍ଦ କରିଦେବା। ତାୱା ତ ବଢ଼ିଆ ଭାବରେ ତାତି ଯାଇଥିବ। ଯଦି ଆମେ ଲୁଣକୁ ପକାଇବା, ଯଦି ଗ୍ୟାସ୍କୁ ଫ୍ଲେମ୍ ବେଶୀ ଦେବା, ତ ପୋଡ଼ି ପାଡ଼ି ଯିବ, ହାତ ବି ତାତିଯିବ। ତ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗୋଟେ କଟନ୍ କପଡ଼ା ଆଣିବା। ଏଠି ଭଲ ଭାବରେ ଲୁଣକୁ ମୁଁ ଖେଳେଇ ଦେଉଛି। ଦେଖନ୍ତୁ, କଟନ୍ କପଡ଼ା ନିଶ୍ଚୟ ନେବେ, ଟେରିକଟ କପଡ଼ା ନେବେନି, କଟନ୍ କପଡ଼ା ନେବେ। ସେ ଲୁଣ ପଡ଼ିଛି ତା ଦେହରେ, କଟନ୍ କପଡ଼ାକୁ ଭଲ ଭାବରେ ଘଷି ଦେବେ। ଦେଖନ୍ତୁ, ମୁଁ ଏଠି କେମିତି ଘଷୁଛି। ତାୱାରେ ଯେତେ ଖଦରା ଖଦରା ଭଳିଆ ଲାଗିକି ରହିଯାଇଥିବ, ରୁଟିର ଯେଉଁ ଅଟାର ଗୁଣ୍ଡ ଗୁଡ଼ାକ ଲାଗିକି ଯାଇଥିବ, ତ ଯାହା ବି ଥିବ ଅସନା, ସବୁ ସଫା ହେଇଯିବ, ପୁରା ପାଲିସ ହେଇଯିବ। ଆଉ ଯେତେବେଳେ ଆମେ ରୁଟି ପୁଣି ସେକିବା ନା, ସେ ଜମା ବି ଲାଗିବନି। ବେଶୀ ସମୟ ଲାଗିବନି, 2-3 ମିନିଟ୍ ଏମିତି ଭାବରେ ଲୁଣକୁ ଘଷିଦେବା, ଯେତେ ସବୁ ଅସନା ଅଛି ସେ ତାୱାରେ ସବୁ ବାହାରିଯିବ। ରୁଟିର ଯେଉଁ ଅଟା ଗୁଣ୍ଡ ଖଦରା ଖଦରା ହେଉ କିମ୍ବା ଆଗରୁ କୌଣସିଟା ଲାଗିଥିବ କିମ୍ବା ତେଲ ଅଂଶ ଯେଉଁ ଥିବ, ଟିକେ ଟିକେ ଚିକିଟା ଭଳିଆ ଅଂଶ ଥିବ, ସବୁ ସେଥିରେ ବାହାରିଯିବ। ଲୁଣ ଦେହରେ ବାହାରିଯିବ, ପୁରା ତାୱା କ୍ଲିନ୍ ହେଇଯିବ। ତାପରେ ଯେତେବେଳେ ଆମେ ରୁଟିଟି ସେକିବା, ବହୁତ ବଢ଼ିଆ ଭାବରେ ଉଠିବ। ଆଉ ବେଶୀ ତତେଇବେନି ତାୱାକୁ। ଯଦି ମୋଟା ତାୱା ହେଇଥିବ ତ ତାତିଗଲା ମାନେ ଟିକେ ସିମ୍ କରିଦେବେ ଜାଳକୁ, ତାପରେ ଦେବେ ରୁଟି ପକାଇବେ। ଯଦି ବହୁତ ତାତିଯାଏ ତାୱା, ସେ ପୁଣି ଲାଗିଯିବ। ତେଣୁକରି ଆମେ ଯେତେବେଳେ ରୁଟି ସେକିବା, ପକାଇବା ରୁଟିଟି ତାୱାରେ, ଆମେ ତାୱାର ଟେମ୍ପରେଚରକୁ ଆମେ ଦେଖିବା ଭଲ ଭାବରେ। ଏବେ ମୁଁ ଏଠି ରୁଟି ପକାଉଛି, ଦେଖନ୍ତୁ ଏଇ ରୁଟି ଆଉ ଲାଗୁନି, ଆଉ ଲାଗିବନି, ଭଲ ଭାବରେ ଫୁଲିବ ମଧ୍ୟ। ଏଇ ରୁଟି କରିବାରେ ମୁଁ ଆଉ ଗୋଟେ ଭଲ ଟିପ୍ କହୁଛି। ଯେତେବେଳେ ଆମେ ରୁଟି ସେକୁଛେ, ଏମିତି ନେଉଛେ ରୁଟି ସେକାରେ ଆମେ ସେକୁଛେ, ତାୱାରେ ନୁହଁ, ଯେତେବେଳେ ନିଆଁକୁ ଦେଖାଉଛେ, ସେତେବେଳେ ଆମେ କ'ଣ କରିବା? ବହୁତ ବଢ଼ିଆ ଭାବରେ ରୁଟିଟି ଫୁଲିଯିବ। ଏଠି ଦେଖନ୍ତୁ ମୁଁ ରୁଟି କେମିତି ସେକୁଛି। ଏମିତି ରୁଟି ନେଇ ଆସିଲି, ତ ରୁଟି ଏମିତି ଦେଖେଇବା, ତାପରେ ଉପରେ ଏମିତି କ'ଣ କରିବି, ସେଇ ଗରମ ତାୱାଟା ଏମିତି ଲଗେଇଦେବା। ଲଗେଇଦେଲା ମାନେ ସାଙ୍ଗେ ସାଙ୍ଗେ ଫୁଲିଯିବ। ଦୁଇ ପଟ ଆମକୁ ବି ସେକିବାକୁ ପଡ଼ିବନି। ଯଦି ଆମେ ଏମିତି କରିବା ତ ଗ୍ୟାସ୍ ବି ବଞ୍ଚିପାରିବ। ତଳ ପଟେ ନିଆଁ ଆଉ ଉପର ପଟେ ମଧ୍ୟ ଗରମ ତାୱା, ତ ରୁଟିଟା ଯଦି ନ ଫୁଲୁଥିବ ବି ସେ ଫୁଲିଯିବ। ଦେଖନ୍ତୁ ମୁଁ ଏମିତି କରୁଛି, କେତେ ବଢ଼ିଆ ଭାବରେ ଫୁଲୁଛି ରୁଟିଟି। ଦେଖନ୍ତୁ ଏଇଟା ରୁଟିଟି ଫୁଟି ଯାଇଥିଲା, ଫୁଲିବାରେ ନଥିଲା, କିନ୍ତୁ ବଢ଼ିଆ ଭାବରେ ଫୁଲିଗଲା। ଖରିକା ଯଦି ଧରିଥିବେ, ସେ ଖରିକାରେ ମଧ୍ୟ ଏମିତି ମାଡ଼ି ମାଡ଼ି ଦେଲେ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ ଏଠି ଖରିକାରେ ମୁଁ ଗୋଟେ ମାଡ଼ିଲି, ତାପରେ ଆଉ ଗୋଟେ ସେ ଗରମ ତାୱାଟାକୁ ଗୋଟେ ଲଗେଇଦେଲି। ତ ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ, ଟିଫିନରେ ଆମେ ଯେତେବେଳେ ନେଇକି ଯାଉଛେ କୌଣସି ଜାଗାକୁ, କିଛି ଗୋଟେ ଆମେ ନେଇକି ଯିବା, କିମ୍ବା ଭାତ ହେଉ, ଡାଲି ହେଉ, କିମ୍ବା କୌଣସି ଜିନିଷ, ଗୁଡ଼ ହେଉ କି ଯାହା ବି ହେଉ ଆମେ ନେଇକି ଯିବା, ସେ କ'ଣ ହୁଏ ନା ତରଳ ଜିନିଷଟା ଯଦି ଅଣେଇ ହେଇଯାଏ, ଢାଳି ହେଇଯାଏ। ଯଦି ଆମେ ବ୍ୟାଗ୍ରେ ନେବା ସେମିତି ହିଁ ହୁଏ। ଆମେ ସେଥିପାଇଁ ବ୍ୟାଗ୍ରେ ଜମା ନେବାନି, ଏମିତି ବଡ଼ ପଲିଥିନ୍ ନେଇଯିବା। ଗୋଟେ ବଡ଼ ପଲିଥିନ୍ ଦରକାର, ଛୋଟ ପଲିଥିନ୍ରେ ହେବନି। ଦେଖନ୍ତୁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପଲିଥିନ୍ ନେଇ ଆସିଛି। ଆଉ ଯେତେବେଳେ ନେଇଛି, ଦେଖନ୍ତୁ ଏମିତି ଅଣେଇ ହେଇଯାଇଛି। ଏଇଭଳି ଭାବରେ ଅଣେଇ ହେଇଯିବ, ସବୁତକ ଢାଳି ହେଇଯିବ। ତ ଆମେ କ'ଣ କରିବା? ଦେଖନ୍ତୁ ଏଠି ଟିଫିନ୍କୁ ଆମେ କେମିତି ରଖିବା। ଏଠି ମୋର ଲମ୍ବା ଟିଫିନ୍, ଗୋଲ ଟିଫିନ୍ ବି ଜଣ ଜଣଙ୍କର ଥାଏ। ତ ଆମେ କ'ଣ କରିବା? ଗୋଟେ ଟିଫିନ୍କୁ ରଖିବା, ତାପରେ ଏମିତି ଜରିକୁ ମୋଡ଼ିଦେବା। ତ ମୋଡ଼ି ସାରିକି ଆଉ ଗୋଟେ ଟିଫିନ୍କୁ ପୁଣି ଏମିତି ରଖିବା। ଟିଫିନ୍ ହେଉ, ଯେକୌଣସି କଂସା ତାଟିଆ ହେଉ ଯଦି ରଖିଥିବେ, ସିଏ ବି କଂସା ତାଟିଆରେ ବି ଢାଳି ହେବନି। ଏମିତି ଜରିକୁ ଧରିକି ନେଇଯିବା। ଯେତେ ବାଟ ନେଲେ, ଯେମିତି ନେଲେ, ଯଦି ଯେତେ ହଲିଲେ ଝୁଲିଲେ ମଧ୍ୟ ସେ ଅଣେଇ ହେବନି କିମ୍ବା ଢାଳି ହେବନି। ଏଇଟା ବହୁତ ବଢ଼ିଆ ଉପାୟଟି ରହିଛି। ତ ଏମିତି ନିଶ୍ଚୟ କରନ୍ତୁ, ଏ ଟିପ୍ ଗୁଡ଼ାକ ସବୁ ଫଲୋ କରନ୍ତୁ। ଯଦି ଟିପ୍ ଗୁଡ଼ାକ ଫଲୋ କରିବେ, ସେଇ ଘର କାମ ଆମକୁ ଯଦି କଷ୍ଟ ଲାଗୁଥିବ, ସେଇ ଘର କାମ ଆମକୁ ପୁଣି ବହୁତ ସହଜ ଲାଗିବ। ଘରର ସବୁ ଗୁଡ଼ାକ କାମ ଆମକୁ ଧ୍ୟାନ ଦେଇକି କରିବାକୁ ପଡ଼ିବ। ଯଦି ଟିକେ ଧ୍ୟାନ ନ ଦେବା, ସବୁ କାମ ବିଗିଡ଼ିଯିବ ଆଉ ବହୁତ ସମୟ ନଷ୍ଟ ହେବ। ଏଠି ଦେଖନ୍ତୁ ମୁଁ କେତେ ଜୋର ହଲଉଛି, ଜମା ବି ଏପଟ ସେପଟ ହେଲାନି, ଟିକେ ବି ଅଣେଇଲାନି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା, ଆଜିର ଟିପ୍ ଗୁଡ଼ାକ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେଉଁଠି ଦେଖୁଛନ୍ତି ତା ମଧ୍ୟ ଟିକେ ଜଣାଇଲେ ମୁଁ ଖୁସି ହେବି, ଆପଣଙ୍କୁ thanks ଜଣାଇ ପାରିବି। ଆଉ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବେ ଏମିତି ନୂଆ ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।